ବାପ ପୁଅ ଆଉ ସରକାର। ବରପଦା ଇଞ୍ଜିନିୟରିଂ କଲେଜ ମହାଲୁଟରେ ସହଯୋଗକାରୀ ସରକାର। ଦୁର୍ନୀତିକୁ ନେଇ ସନ୍ଦେହ ଘେରରେ ତତ୍କାଳୀନ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ବୋମା ମାଡ଼ ଅଭିଯୁକ୍ତକୁ ଅନ୍ତରୀଣ କମିଟିରେ ସାମିଲ ପାଇଁ ଦେଇଥିଲେ ଗ୍ରୀନ ସିଗ୍ନାଲ। ମିଳିମିଶି ଦୁର୍ନୀତି ପାଇଁ ପ୍ରୟାସ କାନ୍ତିଙ୍କ ପାଇଁ ତିଆରି କରିଥିଲେ ରାସ୍ତା। ଦୁର୍ନୀତି ବିରୋଧୀ ନୁହେଁ, ଦୁର୍ନୀତିକୁ ପ୍ରୋତ୍ସାହିତ କରିଛନ୍ତି ସରକାର। ପିସି ଖାଇ ଚୁପ୍ ବସିଯାଇଥିଲେ କି ମନ୍ତ୍ରୀ। ବରପଦା ଇଞ୍ଜିନିୟରିଂ କଲେଜ କେଳେଙ୍କାରୀରେ ବାପ ପୁଅଙ୍କ ସହାୟତାରେ ଖୋଦ ରାଜ୍ୟ ସରକାର। ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ, ପ୍ରଫୁଲ୍ଲ ସାମଲ ଓ ଲୁଲୁ ସାମଲଙ୍କ ଦୁର୍ନୀତି ଦେଇଥିଲା ପୁରା ସହଯୋଗ। ବାରମ୍ବାର ବିଧାନସଭାରେ ପ୍ରସଙ୍ଗ ଉଠିଥିଲେ ବି ଚୁପ୍ ବସିଯାଇଥିଲେ ରାଜ୍ୟ ସରକାର। ଅର୍ଗସ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ବରପଦା ଇଞ୍ଜିନିୟରିଂ କଲେଜରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ସରକାର 2015ରେ ଗଠନ କରିଥିଲେ ଅନ୍ତରୀଣ କମିଟି। ସେତେବେଳର ବୈଷୟିକ ଶିକ୍ଷା ଓ ତାଲିମ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଅଧ୍ୟକ୍ଷତାରେ ଜାନୁଆରୀ 21, 2016ରେ ବସିଲା ବୈଠକ। ଡକ୍ୟୁମେଣ୍ଟ ନମ୍ବର 3। ଏହି ବୈଠକରେ ପ୍ରୟାସ କାନ୍ତି ସାମଲ ଓ ଅନ୍ୟମାନଙ୍କୁ ସାମିଲ କରିବା ପାଇଁ ବଡ଼ ଚକ୍ରାନ୍ତ କଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। କମିଟି ପୁନଃଗଠନ କରି ଆଉ 3ରୁ 4 ଜଣଙ୍କୁ ଏଥିରେ ସାମିଲ କରିବା ପାଇଁ ପ୍ରସ୍ତାବ ପାରିତ ହେଲା। ଦସ୍ତଖତ ରହିଛି ଖୋଦ ସଞ୍ଜୟ ଦାସବର୍ମାଙ୍କର। ଡକ୍ୟୁମେଣ୍ଟ ନମ୍ବର 4। ଆଉ ପ୍ରସ୍ତାବ ଆସିଲା ପ୍ରଣୟକାନ୍ତି ସାମଲ, ମିହିର ମହାନ୍ତି, ମନୋଜ ଗୋସ୍ୱାମୀ, ଡିକେ ମହାନ୍ତିଙ୍କ ନାଁରେ। ନାଁ ସୁପାରିଶ କରିଥିଲେ ଖୋଦ ପ୍ରୟାସ କାନ୍ତି ସାମଲ। ଡକ୍ୟୁମେଣ୍ଟ ନମ୍ବର 5। ଆଉ ବଡ଼ କଥା ହେଉଛି 2015 ବରପଦା ଇଞ୍ଜିନିୟରିଂ କଲେଜ ବୋମାମାଡ଼ ଘଟଣାରେ ଅଭିଯୁକ୍ତ ହେଉଛନ୍ତି ପ୍ରୟାସ କାନ୍ତି ସାମଲ ଓ ମିହିର ମହାନ୍ତି। ନଜର ପକାନ୍ତୁ ଏହି ଏଫ୍ଆଇଆର୍ କପି ଉପରେ। ପ୍ରୟାସ କାନ୍ତି ସାମଲ ଓ ମିହିର ମହାନ୍ତିଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ହେଲେ ସେମାନଙ୍କୁ ଅନ୍ତରୀଣ କମିଟିରେ ସାମିଲ ପାଇଁ ସବୁ ବାଟ କରିଦେଇଥିଲେ ସେତେବେଳର ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଖାଲି ସେତିକି ନୁହେଁ, ବିଧାନସଭାରେ ବି ବିଭିନ୍ନ ସମୟରେ ଉଠିଛି ଏହି ପ୍ରସଙ୍ଗ। ବିଜେଡି ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଓ ସେତେବେଳର କଂଗ୍ରେସ ବିଧାୟକ ଯୋଗେଶ ସିଂ ଉଠାଇଥିଲେ ବରପଦା କଲେଜ କେଳେଙ୍କାରୀ ପ୍ରସଙ୍ଗ। ଭୁବନେଶ୍ୱର ଜମି କେଳେଙ୍କାରୀ ପ୍ରସଙ୍ଗ ବି ଥିଲା। ଆଉ ବିଧାନସଭାରେ ଉତ୍ତର ରଖିଥିଲେ ସେତେବେଳର ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଉତ୍ତର ରଖିଛନ୍ତି ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 6 ବର୍ଷ ପରେ କି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର? ବୋମାମାଡ଼ ଅଭିଯୁକ୍ତଙ୍କୁ କିଭଳି ସାମିଲ କରାହେଲା ଅନ୍ତରୀଣ କମିଟିରେ? 2015 ବୋମାମାଡ଼ ଘଟଣାରେ କ'ଣ ହୋଇଥିଲା ଆକ୍ସନ? ପ୍ରଫୁଲ୍ଲ ସାମଲ ଓ ପ୍ରୟାସ କାନ୍ତି ସାମଲଙ୍କୁ କାହିଁକି ସଞ୍ଜୟ ଦେଖାଇଥିଲେ ଏତେ ଅନୁକମ୍ପା? 2013ରେ ବ୍ରହ୍ମଗିରି ବନ୍ୟା ବିପନ୍ନକୁ ବରପଦା ଇଞ୍ଜିନିୟରିଂ କଲେଜ ପାଣ୍ଠିରୁ ଦିଆଯାଇଥିଲା 2 ଲକ୍ଷ ଟଙ୍କା। ଆଉ ସେତେବେଳେ ବିଧାୟକ ଥିଲେ ସଞ୍ଜୟ ଦାସବର୍ମା, ଯାହାକୁ ନେଇ ଉଠିଛି ପ୍ରଶ୍ନ। ସଞ୍ଜୟ ଦାସ ବର୍ମା କେମିତି ନିଜ ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କୁ ଫଣ୍ଡ ଦିଆହେଇଛି, ଯେତେବେଳେ ଭଣ୍ଡାରୀ ପୋଖରୀ ଗୋଟେ ବନ୍ୟା ପ୍ରପୀଡିତ ଅଞ୍ଚଳ, କିନ୍ତୁ ବନ୍ୟା ପାଇଁ ସଞ୍ଜୟ ଦାସ ବର୍ମାଙ୍କୁ ଦିଆହଉଛି ପଇସା, ସଞ୍ଜୟ ଦାସ ବର୍ମାଙ୍କୁ ଦିଆହଉଛି ଗାଡି, ତ ଆପଣ ଏଥିରେ ଅନୁମାନ କରନ୍ତୁ ଆଉ କେତେ ନେତା ବିଜେଡିରେ ଇନଭଲ୍ଭ ଥିବେ ଯେଉଁଥିପାଇଁ ସରକାର ଘଣ୍ଟ ଘୋଡ଼ାଉଛନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ସମ୍ପତ୍ତି ଲୁଟ୍ରେ ମହା ଅଭିଯୋଗ ବିଜେଡିର ପାୱାରଫୁଲ୍ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ତଥା ବିଜେଡି ରାଜ୍ୟ ସମ୍ପାଦକ ପ୍ରୟାସ କାନ୍ତି ସାମଲଙ୍କ ନାଁରେ। 2009 ପରଠାରୁ ପ୍ରୟାସ କାନ୍ତି ସାମଲଙ୍କ ନାଁରେ କିଣା ହୋଇଛି ଦାମୀ କାର। ସାମଲ ପରିବାର ନାଁରେ ରହିଛି ଜମି କେଳେଙ୍କାରୀର ବି ସାଂଘାତିକ ଅଭିଯୋଗ। ଭୁବନେଶ୍ୱର କଣ୍ଟାପଡ଼ାରେ ଥିଲା କଲେଜ ଜମିକୁ ଶାଗମାଛ ଦରରେ ବିକ୍ରି କରିଦେଇଛନ୍ତି ପ୍ରୟାସ କାନ୍ତି ସାମଲ। ସେ ଟଙ୍କା କଲେଜ ଫଣ୍ଡକୁ ବି ଆସିନାହିଁ। ଏପଟେ 17 ମାସ ହେଲା ଦରମା ନ ପାଇ ଆନ୍ଦୋଳନରେ ବସିଛନ୍ତି କଲେଜ କର୍ମଚାରୀ। ବର୍ତ୍ତମାନ ଏଇ ଯେଉଁ ଲୁଲୁ ସାମଲ ଆସିଲା ପରେ ପୁଣି ଆମର ବର୍ତ୍ତମାନ 17 ମାସ ଦରମା ବାକି, ଆମ ଛୁଆ ପିଲା ବର୍ତ୍ତମାନ ବଦାର ଗଡ଼ିଲେଣି। ଆମେ ବର୍ତ୍ତମାନ ଗୋଟେ କୌଣସି କର୍ମ କଲା ବେଳକୁ, ବାପା ମାଆ ମରିଲା ବେଳକୁ ଆମେ ପଇସାଟେ ବି ପାଉନୁ, କେଉଁଠି ସୁନା ଗହଣା ବନ୍ଧା ପକାଇକି ଆଣୁଛୁ। ଏଇ ଶାସନ ଚାଲିଛି ଏଠି। କର୍ମଚାରୀମାନେ ଥାନାରେ ସେମାନଙ୍କ ନାଁରେ FIR ଦରଜ କରିଥିଲେ, କିଛି କୌଣସି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, କାହିଁକିନା ସେମାନେ BJDର ପ୍ରମୁଖ ଲୋକ, ସେଥିପାଇଁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ହୋଇପାରୁନାହିଁ। ଆମକୁ ଦରମା ଦେବା ପରିବର୍ତ୍ତେ ଏଇ ମୋହନ ପଣ୍ଡା, ଏଇ ଲୁଲୁ ସାମଲ, ଏଇ ପ୍ରିନ୍ସିପାଲ ଥିଲେ, ଗୁଣ୍ଡା ଲଗେଇକି 25-30ଟା ବୋଲରର ଭଣ୍ଡାରୀ ପୋଖରୀରୁ ଗାଡ଼ି ଆଣିଛନ୍ତି, ବିଭିନ୍ନ ବ୍ଲକରୁ ଗାଡ଼ି ଆଣିଛନ୍ତି, ଗାଡ଼ି ଆଣିଛନ୍ତି, ଗୁଣ୍ଡା ମଗେଇଛନ୍ତି, ବମ୍ ପକେଇଲେ ଆଜ୍ଞା ଅଛି, ଆମର ଗେଟ୍ର ସବୁ ଚିହ୍ନ ଅଛି। କୁଆଡ଼େ ଗଲା କଲେଜର କୋଟି 2 କୋଟି ଟଙ୍କା? କଲେଜ ଫଣ୍ଡକୁ ନ ଆସି ଯାଇଛି କି ପ୍ରୟାସ କାନ୍ତି ସାମଲଙ୍କ ଆକାଉଣ୍ଟକୁ? ତଦନ୍ତ କରାଇବେ କି ସରକାର? ଭଦ୍ରକ ବିଶ୍ୱଜିତ ପଲେଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।